ହାଇ ପିଲେ, ଆଜି ଆମେ ଶିଖିବା କିଛି ଡୋମେଷ୍ଟିକ୍ ଏନିମାଲମାନଙ୍କ ନାମ, ଅର୍ଥାତ୍ ଗୃହପାଳିତ ପଶୁମାନଙ୍କ ନାମ, ଇଂଲିଶ, ହିନ୍ଦୀ ଆଉ ଓଡ଼ିଆରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର ୱାନ୍, କାଓ। COW, କାଓ ମାନେ ଗାଈ, ଗାଏ। ଡଗ୍, DOG, ଡଗ୍ କୁକୁର, କୁତା। CAT, କ୍ୟାଟ୍ ବିଲେଇ, ବିଲି। HORSE, ହର୍ସ ଘୋଡ଼ା, ଘୋଡ଼ା। ରାବିଟ୍, RABBIT, ରାବିଟ୍ ମାନେ ଠେକୁଆ, ଖରଗୋଶ। ମାଉସ୍, MOUSE, ମାଉସ୍ ମୂଷା, ଚୁହା। ପିଗ୍, PIG, ପିଗ୍ ଘୁଷୁରୀ, ସୁଅର। ପିଜନ୍, PIGEON, ପିଜନ୍ ମାନେ ପାରା, କବୁତର। ପ୍ୟାରଟ୍, PARROT, ପ୍ୟାରଟ୍ ମାନେ ଶୁଆ, ପ୍ୟାରଟ୍କୁ ହିନ୍ଦୀରେ ତୋତା କୁହାଯାଏ। ଡଙ୍କି, DONKEY, ଡଙ୍କି ଗଧ, ଗଧା। ଗୋଟ୍, GOAT, ଗୋଟ୍ ଛେଳି, ବକ୍ରି। SHEEP, ସିପ୍ ମେଣ୍ଢା, ଭେଡ଼। ବୁଲ୍, BULL, ବୁଲ୍ ଷଣ୍ଢ, ସାଣ୍ଢ। ହେନ୍, HEN, ହେନ୍ କୁକୁଡ଼ା, ମୁର୍ଗୀ। DUCK, ଡକ୍ ମାନେ ବତକ, ବତକ। କ୍ୟାମେଲ, CAMEL, କ୍ୟାମେଲ ଓଟ, ଉଟ। କକ୍, COCK, କକ୍ ଗଞ୍ଜା, ମୁର୍ଗା। ଫିସ୍, FISH, ଫିସ୍ ମାଛ, ମଛଲି। ତେବେ ପିଲେ, ଏହା ଥିଲା କିଛି ଗୃହପାଳିତ ପ୍ରାଣୀମାନଙ୍କ ନାମ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ପିଲେ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଥ୍ୟାଙ୍କ୍ସ ଫର୍ ୱାଚିଂ।